ମୋ ବୋଉକୁ ନିଆ କଲ ଘଟ ବୋଧେ ବୋଧେ যাব ସଙ୍ଗୀତ କିଛି ନାହିଁ କିଛି ନାହିଁ ଆସ୍ତେ ଆସ୍ତେ ସେ ଯେ କୁଚା ପାପ କରୁଛ ସେ ଦୌଡ଼ି ଦୌଡ଼ି କିଛି ନାହିଁ ପଟ ପଟରେ ନିଆଁ ପଟ ଲାଗିଗଲେ ପଟେ ନିଆଁ ଲାଗିଲେ ଫୁଟା ହେଇଯିବ କିଛି ନାହିଁ ନିଆଁ କରନି ଠିକ ଅଛି କିଛି ନାହିଁ ଆଉ କରନି ଆଉ ବାଡ଼ାନି ମାରୁ ଚାଲ ତ सामनाटा लुगा है Odia
পরে আসলাম জায়গা আছে